ଆମ ଗାଁ ଉଦ୍ୟାନରେ ଚାଷ ପିଲାଙ୍କ ଖେଳନା ସାମଗ୍ରୀ ହଟି କରାଯାଉଛି ବିରି ଚାଷ। ରାଜକନିକା ବ୍ଲକର ଲହୁଣୀ ପଞ୍ଚାୟତରେ ନିର୍ମାଣ ହୋଇଥିବା ଆମ ଗାଁ ଉଦ୍ୟାନ ବା ସ୍ମାର୍ଟ ପାର୍କ ଏବେ ହଜିବାକୁ ବସିଲାଣି। ପଞ୍ଚାୟତ ଅଧୀନରେ ଥିବା ପାର୍କ ସରପଞ୍ଚଙ୍କ ଅଧୀନରେ ଆସୁଥିବା ବେଳେ ସରପଞ୍ଚ ତାଲା ଝୁଲି ବିରି ଚାଷ କରୁଥିବା ଅଭିଯୋଗ ହୋଇଛି। ଏଠି ଆମର ଯେ ସରପଞ୍ଚ ତାଙ୍କର ଦବଙ୍ଗଗିରି ପାଇଁ ଏଠି ପିଲାଙ୍କର ଯେଉଁ ଖେଳ ସାମଗ୍ରୀ କିଛି ନାହିଁ, ସବୁ ଖୋଲି ଖାଲିକି ଏପଟ ସେପଟ କରି ବିକ୍ରି ବାକ୍ରି କରିଦେଇ ଏଠି ରବି ଫସଲ ଯୋଜନାରେ ଏଇଟା ମୁଁ ଭାବୁଛି ବୋଧେ ସରକାରଙ୍କର ରବି ଫସଲ ଯୋଜନାରେ ଅନ୍ତର୍ଭୁକ୍ତ ହୋଇ ମୁଗ ଶାଗ ମୂଳା ଏସବୁ ଚାଷ କରାଯାଉଛି। ସବୁବେଳେ ତ ତାଲା ପଡ଼ିକି ରହୁଛି, ସରପଞ୍ଚ ସବୁବେଳେ ତାଲା ପକାଇକି ରଖୁଛନ୍ତି ୟାକୁ ପିଲାଙ୍କ ଖେଳିବା ପାଇଁ ପିଲାଙ୍କୁ ଛଡ଼ାଯାଉନି। ୟା ଭିତରୁ କୌଣସି ଦିନ ବି ମୁଁ ଆଜି ଯାଏ ଦେଖୁନି ପିଲା ଏଇ ଭିତରେ ଖେଳୁଛନ୍ତି। 10 ଲକ୍ଷ ବ୍ୟୟ ଅଟକଳରେ ନିର୍ମିତ ହୋଇଥିଲା ପାର୍କ, ମାତ୍ର ନିର୍ମାଣର କିଛି ଦିନ ପରେ ପାର୍କର ଚିତ୍ର ଭୁଶୁଡ଼ିବାକୁ ବସିଥିଲା। ଖେଳ ସରଞ୍ଜାମ ସବୁ ଭାଙ୍ଗି ଯାଇଥିବା ବେଳେ ଧୀରେ ଧୀରେ ତା ସ୍ଥାନରେ ଚାଷ କରାଯାଉଥିବା ଅଭିଯୋଗ ହୋଇଛି। ମୁଁ ତ ଆଶ୍ଚର୍ଯ୍ୟ ହେଉଛି ଯେ ଲହୁଣୀ ସରପଞ୍ଚ ସେଟାକୁ ନିଜର ପୈତୃକ ସମ୍ପତ୍ତି ବୋଲି ବିଚାର କରିଛନ୍ତି, ଏବଂ ଯେଉଁ ରୁରାଲ ପାର୍କର କଥା ଏଠି ଉଠାଯାଉଛି, ରୁରାଲ ପାର୍କ ଆମୋଦ ପ୍ରମୋଦ ପାଇଁ ଉଦ୍ଦିଷ୍ଟ, ସେଠି ପଞ୍ଚାୟତର ପିଲାମାନେ ଖେଳିବେ। ବର୍ତ୍ତମାନ ସେଠି ଖେଳ ସରଞ୍ଜାମ କ'ଣ ଅଛି କି ମୋର ନୈତିକ ପ୍ରଶ୍ନ, ଏବଂ ଯେଉଁମାନେ ଇଏ ଯେଉଁ ଟଙ୍କା ସେଠି ବ୍ୟୟ ହେଲା ପ୍ରାୟ ଆପାତତଃ ଯେଉଁଠି ଲେଖା ହେଇଛି ବ୍ୟୟ ଅଟକଳ 10 ଲକ୍ଷ ଟଙ୍କା, ସେଠି ମୁଁ କାହିଁ ଭାବୁନି ଯଦି ତଦନ୍ତ ହେବ ନିଶ୍ଚିତ ଭାବରେ ଯାହା କାର୍ଯ୍ୟକ୍ରମ ସେଇ ରୁରାଲ ପାର୍କ ଭିତରେ ରହିଛି ତା ନିଶ୍ଚିତ 3-4 ଲକ୍ଷ ଟଙ୍କା ଭିତରେ ସୀମିତ ହୋଇ ରହିବ। ଯେଉଁଟା ନମୁଣି ପଞ୍ଚାୟତରେ ରୁରାଲ ପାର୍କ କଥା କହୁଛନ୍ତି, ସେଇଟା ହେଉଛି ଜିପିତାକୁ ଆମେ ମ୍ୟାନେଜ୍ କରୁଥିଲା, ସେଇଟା ଜିପିକୁ ହ୍ୟାଣ୍ଡ ଓଭର ହୋଇଥିଲା। ଆମେ ତଦନ୍ତ କରିବୁ କ'ଣ ହେଇଛି ଯେ କଥାଟି, ତଦନ୍ତ ପରେ ଜଣାପଡ଼ିବ ସତ୍ୟ କ'ଣ ଅଛି। ସରକାରୀ ଯୋଜନା ବାଟମାରଣା ହେଉଥିବାର ଜ୍ୱଳନ୍ତ ଉଦାହରଣ ହେଉଛି ଲହୁଣୀ ପଞ୍ଚାୟତ। ଉଦ୍ୟାନରେ ସୁନ୍ଦର ଫୁଲ, ପାଦଚଲା ରାସ୍ତା, ସବୁଜ ଘାସଗାଲିଚା, ସିମେଣ୍ଟ ବେଞ୍ଚ, ଆଲୋକୀକରଣ, ପାଣିର ବ୍ୟବସ୍ଥା କରାଯାଇଥିଲେ ମଧ୍ୟ ଯାହା ଏବେ ଖୋଜିଲେ ମିଳୁନି। ଉଦ୍ୟାନକୁ ତାଲା ବନ୍ଦ କରି ରଖିବା ପାଇଁ ଅନୁମତି କେଉଁ ପ୍ରଶାସନ ଅଧିକାରୀ ଦେଇଛନ୍ତି ତାହା ଏବେ ପ୍ରଶ୍ନବାଚୀ ସୃଷ୍ଟି କରିଛି। କେନ୍ଦ୍ରାପଡ଼ା ଆଳିରୁ ବିଭୁ ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।